লিখিছি হাত মন্দিরে পছন্দ না খালি মন্দিরে পছন্দ নাই মন্দির সে লিখিছি মন্দির ভিতরে ফটো উঠাଇବା ନିଷେଧ ଏ ଯେଉଁ ଓଟିଭି ବାଲା ହେଇକା ଆସୁଛନ୍ତି ଭିତରକୁ ତ ପଶୁଛନ୍ତି ଓଟିଭି ବାଲା ପୁଣି ନେତା ଫେତା ଆଇଲେ ଭିଡ଼ିଓ ଭିଡ଼ିଓ କରୁନାହାନ୍ତି ଗୋଟିକ ସମସ୍ତେ ଶିଖିଛନ୍ତି ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଶଶାଙ୍କ ନୟନମ୍ ଏଇଟା ତାଣ୍ଡବରେ ନାହିଁ କି ଏ କ'ଣ ମନ କରିକି ରଖିଦେବି କ'ଣ ନାଇଁ ହଁ ରେ କିଛି ନାହିଁ ଗୀତ ପକେଇ ପକେଇବାନି ଭିଏନ୍ରେ କାଟିଦେଲେ ଗଲା ଯେତିକି ହେଲା ସେଠି ପ୍ଲସ୍ ଦେଇକି କ'ଣ ବଗିଆ ଆଜି ଗୋଟେ କୀର୍ତ୍ତନ ଆସ ଆସ ସଫା ହେଇଯାଇଛି ଭଲ ହେଇଛି ଏମିତି ରହିଲେ ପୁରା ଆଠୁ ନୂଆ ହେବ ନା ଆଉ ଦଶହରା ଭିତରେ ସବୁ କମ୍ପ୍ଲିଟ୍ ହେବ କହିଲେ ଦଶହରା ଭିତରେ ସବୁ କମ୍ପ୍ଲିଟ୍ ହେବ ଦଶହରା ଭିତରେ ଇଲେକ୍ସନ୍ ଭିତରେ କରିବ ନହେଲେ ନାଇଁ ଯା ଇଲେକ୍ସନ୍ ଇଏରେ ସବୁ ଇଏ କରୁଛନ୍ତି ନହେଲେ କେବେ ପଚାରୁ ଆଗରୁ କହିବା